ଘରେ ନା କହୁଛନ୍ତି ମନା କରିଦେଇଛି ହେଲା। କୋଉଠି କୋଉଠି ଠିକ ହେଲା ହଁ ପୁରା ଠିକ ପୁରା ଠିକ ଅଛି ବା ହଁ ପୁରା ଠିକ ଦେଖ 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 ହଁ ଦେଖ देख सर धर अपने जेल बोली बाटने रखिए रेड का ना छोटा छोटा ब्लैक का सब 10% तो ना तो बासन को समझ আছে না না বাসন কম ଥଣ୍ଡାଟା ଫୁଲ୍ ଗ୍ଲାସ୍ଟା ପକେଇ ନୂଆ ହଁ କେଉଁଠି ତୁ ସ୍କୁଲ ଖାଇବୁ ପିଅନ Why are you
এবার সুযোগ করতে দিলাম মেয়ে ভরে বলি পড়ে বসে পড়ে বসে খুব বড় ছুটে আনাম কাটি আমরা যে নেব নেবো যে হলো আলু ଜିନିଷ ମାନେ ଏସିଡ୍ରେ ମାନେ ଆଉ ନଷ୍ଟ ପ୍ଲାଷ୍ଟିକ୍ ସ୍ପ୍ରିଙ୍ଗ୍ ନଷ୍ଟ ସ୍ପ୍ରିଙ୍ଗ୍ ଆଉ ମୁହଁ ଯାଆନ୍ତି କିନ୍ତୁ ଭଲ ଲାଗେ ବାଥରୁମ୍ ଏସିଡ୍ ସ୍ପ୍ରେ କରି ସଫା କରିବାକୁ ଭଲ ହୁଏ କିନ୍ତୁ ନଷ୍ଟ ହେଇଯାଉଛି ପ୍ରତିଦିନ କିମ୍ବା ଫୋପାଡ଼ି Entendeu?